ଭାରତର ସ୍ୱାଧୀନତା ସଂଗ୍ରାମରେ ପ୍ରାୟ ଲକ୍ଷ ଲକ୍ଷ ଲୋକ ନିଜ ପ୍ରାଣବଳି ଦେଇଛନ୍ତି। ଦେଶକୁ ସ୍ୱାଧୀନ କରିବା ପାଇଁ ସଂଗ୍ରାମୀମାନେ ଦେଖିଥିଲେ ସ୍ୱପ୍ନ। କିଏ ଜୀବିତ ରହିଲେ ତ କିଏ ଚାଲିଗଲେ ଆରପାରିକୁ। ତେବେ ସେହି ସଂଗ୍ରାମୀମାନଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ସେମାନଙ୍କୁ ସମ୍ମାନ ଦେବା ପାଇଁ ଗଢ଼ା ଯାଇଛି ସବୁ ସ୍ମାରକୀ। ସେମିତି ଏକ ସ୍ଥାନ ହେଉଛି ଭଦ୍ରକ ବାସୁଦେବପୁରର ଇରମ, ଯାହାକୁ ନାମ ମିଳିଛି ରକ୍ତତୀର୍ଥ, ଯେଉଁଠି ବ୍ରିଟିଶ ଗୁଳିରେ ପ୍ରାଣବଳି ଦେଇଥିଲେ 28 ଜଣ ସଂଗ୍ରାମୀ। ହେଲେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିଲେ ମଧ୍ୟ କେଉଁ କାରଣରୁ ଏଠି ବିକାଶ ଅଟକି ଯାଇଛି, ଦେଖିବା ରିପୋର୍ଟ। ଯେଉଁ ମାଟି ଦିନେ ଦେଶକୁ ସ୍ୱାଧୀନ ଆଣିବା ପାଇଁ ନିଜକୁ ବଳିଦାନ ଦେଇଥିଲେ ସେଇ ମାଟି ଆଜି ଅବହେଳିତ। ଆଜି ରିପୋର୍ଟ ସ୍ପେଶାଲ ଦେଖିବା ଇରମ ମାଟିରୁ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ରକ୍ତତୀର୍ଥ ଇରମ, ଯାହାକୁ କୁହାଯାଏ ଦ୍ୱିତୀୟ ଜାଲିଆନାୱାଲା ବାଗ, ପଞ୍ଜାବର ସେହି ନରସଂହାରର ପୁନରାବୃତ୍ତି ଘଟିଥିଲା ଏଠି। ସେଥିଲାଗି ତ ଏ ସ୍ଥାନର ନାମ ରଖାଯାଇଛି ରକ୍ତତୀର୍ଥ। ଭାରତ ସ୍ୱାଧୀନତା ସଂଗ୍ରାମର ଐତିହାସିକ ପୀଠ, ଭାରତ ଛାଡ଼ ଆନ୍ଦୋଳନ ବେଳେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଏକତ୍ରିତ ହୋଇଥିଲେ ଅନେକ ସଂଗ୍ରାମୀ। ଲକ୍ଷ୍ୟ ଥିଲା ଅହିଂସା ଉପାୟରେ ବ୍ରିଟିଶମାନଙ୍କୁ ଦେଶରୁ ତଡ଼ିବା। ସେଥିପାଇଁ ଇରମ ମେଳଣ ପଡ଼ିଆରେ କରିଥିଲେ ଏକ ପ୍ରଜାମେଳି। ବ୍ରିଟିଶମାନେ ଖବର ପାଇଗଲେ ଏହି ପ୍ରଜାମେଳିର ସୂଚନା, ଆଖି ବୁଜା ଗୁଳି ଚଳାଇଥିଲେ ପ୍ରଜାମେଳି ଉପରକୁ, ଆଉ ସେହି ଗୁଳିରେ ଘଟଣାସ୍ଥଳରେ ଶହୀଦ ହୋଇଗଲେ 28 ଜଣ ସଂଗ୍ରାମୀ। ଜଣେ କୋରାପୁଟ ଜେଲରେ ବନ୍ଦୀ ରହି ମୃତ୍ୟୁବରଣ କରିଥିଲେ, 56 ଜଣ ହୋଇଗଲେ ଗୁରୁତର ଆହତ। ସେମାନଙ୍କ ମଧ୍ୟରେ ଜଣେ ଥିଲେ ମହିଳା ସଂଗ୍ରାମୀ, ତାଙ୍କ ନାଁ ତାରପରି ବେୱା। ଦେଶ ସ୍ୱାଧୀନତା ପାଇଁ ଯେଉଁମାନେ ରକ୍ତ ନିଗାଡ଼ିଦେଲେ ସେମାନଙ୍କ ସମ୍ମାନରେ ଇରମରେ ନିର୍ମାଣ ହେଲା ସ୍ମୃତିପୀଠ। ହେଲେ ସେହି ଶହୀଦମାନଙ୍କ ସ୍ମୃତିପୀଠ ଆଜି ଅବହେଳିତ ଅବସ୍ଥାରେ। ଯେଉଁ ମାଟି ଆଜି ଆମ୍ଭମାନଙ୍କୁ ନିଜର ରକ୍ତ ଦେଇ ସ୍ୱାଧୀନତା ଦେଇଥିଲା, ସେହି ପୀଠର ଅବସ୍ଥା ନ କହିବା ଭଲ। ସେଥିପ୍ରତି ନା ସରକାରଙ୍କର ଦୃଷ୍ଟି ପଡ଼ିଛି, ନା ସ୍ଥାନୀୟ ନେତୃବୃନ୍ଦଙ୍କର। ସେପ୍ଟେମ୍ବର 28 ତାରିଖ ଦିନ ଇରମ ମାଟି ଉପରେ ଇଂରେଜମାନେ 302 ରାଉଣ୍ଡ ଫାୟାରିଂ କରିଥିଲେ, ଏବଂ ଯାହାର ଫଳସ୍ୱରୂପ 28 ଜଣ ସେହିଠାରେ ଟଳି ପଡ଼ିଥିଲେ ଏବଂ ଜଣେ କୋରାପୁଟ ଜେଲରେ ଯାଇ ମରିଥିଲେ, ଏବଂ ସର୍ବମୋଟ 29 ଜଣ ଏଇଠାରେ ନିହତ ହୋଇଥିଲେ ଏବଂ 85 ଜଣ ଆହତ ହୋଇଥିଲେ, 120 ଜଣରୁ ଅଧିକ ଲୋକ ଜେଲ ଯାଇଥିଲେ। ଏବଂ ଆଜି ଇରମ ଭାରତର ଦ୍ୱିତୀୟ ଜାଲିଆନାୱାଲା ବୋଲି ପରିଚୟ ସୃଷ୍ଟି କରିଛି, କିନ୍ତୁ ସତରେ କହିବାକୁ ଗଲେ ଇରମରେ ସେମିତି କୌଣସି ଆଖିଦୃଶିଆ କଥା ଦେଖିବାକୁ ମିଳିନି। କେବଳ କାଗଜ କଲମରେ ରାଜ୍ୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ସେତେବେଳେ ତ ଘଟଣାଟା ନିଶ୍ଚୟ ଥିଲା, ଗୋଟେ ଜମିଦାର ଶାସନ ଥିଲା, ଆଉ ଲୋକମାନେ ଆନ୍ଦୋଳନ କରୁଥିଲେ ଏବଂ ଲୋକମାନେ ଚାହୁଁଥିଲେ ସ୍ୱାଧୀନତା ପାଇବା ପାଇଁ, ସ୍ୱରାଜ ପାଇବେ, ଦେଶ ପାଇବେ। ସେଥିପାଇଁ ଆମେ ଏଇଠି ବାଞ୍ଛାନ୍ଦି ଚକଲାର ଗୋଟେ ସ୍ୱତନ୍ତ୍ର ଗୋଟେ ଗଠନ ଇଏ ଗଢ଼ା ଯାଇଥିଲା, ଆଉ ସେଇଟାକୁ ସେ ଦମନ କରିବା ପାଇଁ ବୋଧେ ଇଂରେଜମାନେ ଏଠାରେ ଆସି ତାକୁ କୌଣସି ପ୍ରକାର ଦମନ କରିବାର ଇଚ୍ଛା ଥିଲା, ସେଥିପାଇଁ ଜମିଦାରଙ୍କର ହାତ ଥିଲା। ରକ୍ତତୀର୍ଥ ନାଁଟା ଦିଆଯାଇଛି କେବଳ, କିନ୍ତୁ ରକ୍ତତୀର୍ଥର କାର୍ଯ୍ୟ ସେଭଳି କିଛି ଆଖିଦୃଶ୍ୟା ହୋଇନାହିଁ। ମୁଁ ମୋ ଚିନ୍ତାଧାରା ଭିତରେ ଆମର ଏଇ ରକ୍ତତୀର୍ଥ ଶହୀଦ ପୀଠ ଏଠି ଗୋଟେ ଲେଖା ହେଇଛି, ସଭା ଉଠିଲା ଆମ ମେଳଣ ପଡ଼ିଆରେ ଗରିବ ଲୋକମାନେ ଆଉ କମଳାକର ଗଣେଶ ତ୍ରିପାଠୀ କେତେ ନିର୍ଦ୍ଧର ଜରିଆରେ ସବୁ ସଭା ହୁଏ, ଆଉ ସେ ଆସି ସଭା ସମିତି କରୁଥିଲେ, ଆଉ ସେହି ସମୟର ତାଙ୍କୁ ଖବର ହେଲା ଜମିଦାର ଘରକୁ, ତାଙ୍କର ଗୋଳା ବାରଦ ଦିନିକି ଆସିକି ଗୁଳି ସେତେବେଳକୁ ସଞ୍ଜୟ ହୋଇସାରିଲାଣି, ସେହି ସମୟରେ ଗୁଳି କଲେ, ଆଉ 29 ଜୀବନ ଟଳି ପଡ଼ିଲେ, ଆଉ ସବୁ ଦୌଡ଼ା ଦୌଡ଼ି କରି ପହଞ୍ଚି ପଳେଇଗଲେ। ଫିରିଙ୍ଗି ଗୁଳି ଆଗରେ ନିଜ ଛାତିକୁ ପତାଇ ଦେଇ ସେଇଟା ଶହୀଦ ହୋଇଥିଲେ 29 ଜଣ, ତା ମଧ୍ୟ ଥିଲା ଜଣେ ମହିଳା ସଂଗ୍ରାମୀ, ତା ନାଁ ହେଉଛି ପରିବେଶ। ସେଇ ମାଟି ଆଜି ଅବହେଳିତ ହୋଇପଡ଼ୁଛି, ଯଦି ସରକାର ପକ୍ଷରୁ ସେଇ ମାଟିର ଯଦି ଉନ୍ନତିକରଣ କରାଯାଏ, ସେମାନଙ୍କର ପ୍ରତିମୂର୍ତ୍ତି ଯଦି ଏଠି ନିର୍ମିତ କରାଯାଏ, ଯେଉଁ ବାହାର ରାଜ୍ୟ କିମ୍ବା ଦେଶରୁ ଆସିବେ ଲୋକମାନେ, ଯେଉଁ ପର୍ଯ୍ୟଟକମାନେ ସେମାନେ ଦେଖି ସୁବିଧା ପାଇବେ। ସେଦିନ ଥିଲା 1942 ମସିହା ସେପ୍ଟେମ୍ବର 28 ତାରିଖ।
ଅପରାହ୍ନ ସମୟ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ବାସୁଦେବପୁର ବ୍ଲକର ସଂଗ୍ରାମୀମାନେ ଏକାଠି ହୋଇଥିଲେ ଇରମଠାରେ। ବ୍ରିଟିଶମାନଙ୍କୁ ଦେଶରୁ ତଡ଼ିବାକୁ ଆପଣେଇ ନେଇଥିଲେ କର ବା ମର ନୀତି। ହେଲେ ଏତିକି ବେଳେ ରକ୍ତମୁଖା ହୋଇ ଛୁଟି ଆସିଥିଲେ ଫିରିଙ୍ଗି ଫୌଜ। ପହଞ୍ଚିଥିଲେ ଏବେ ଭଗ୍ନ ଅବସ୍ଥାରେ ପଡ଼ି ରହିଥିବା ସେତେବେଳର ଜମିଦାରଙ୍କ ଉଆସରେ। ଆଉ ଆଖିବୁଜା ଗୁଳିବର୍ଷଣ କରି ଚାଲିଥିଲେ ପ୍ରଜାମିଳି ଉପରକୁ। ସେହି ସଭାସ୍ଥଳରେ 28 ଜଣ ଶହୀଦ ହୋଇଥିବା ବେଳେ ଜେଲ୍ଖାନାରେ ଜଣଙ୍କର ହୋଇଥିଲା ମୃତ୍ୟୁ। ବାକି ସଂଗ୍ରାମୀମାନଙ୍କୁ ଧରିନେଇ ପଠାଇ ଦେଇଥିଲେ ବାଲେଶ୍ୱର ଓ ବ୍ରହ୍ମପୁର ଜେଲ୍କୁ। ଜେଲ୍ରେ ସେମାନଙ୍କୁ ଦିଆଯାଉଥିଲା ଭୀଷଣ ନିର୍ଯାତନା। ଆଜି ବି ଲୋକମାନଙ୍କ ମନରୁ ଲିଭି ନାହିଁ ସେଦିନର ଲୋମହର୍ଷଣକାରୀ ଦୃଶ୍ୟ ଆଉ ଅକଥନୀୟ ଅତ୍ୟାଚାରର କଥା। ସର୍ବପ୍ରଥମେ ଆମର ପରିବାର ନାମକ ଜଣେ ସ୍ତ୍ରୀ ଲୋକ ଯିଏକି ଭାରତବର୍ଷରେ କିଣି ପାରୁନାହାନ୍ତି ଏଇ ଇରମ ଗ୍ରାମରେ ମରିଥିଲେ, ସେ ପରିବାର ଏଠି ତାଙ୍କର ଜୀବନ ଦେଇଥିଲେ ଆମମାନଙ୍କ ପାଇଁ, ଆମମାନଙ୍କୁ ସ୍ୱାଧୀନ ଆଣିକି ଦେବା ପାଇଁ। ତାପରେ ଆମର ଏଠି 27-28 ଜଣ ଲୋକ ପ୍ରାଣବଳି ଦେଇଥିଲେ ଏବଂ ବହୁତ ଲୋକ ଘାଇଲା ହୋଇଥିଲେ। ଯାହା ହଉ ସେ ଯେଉଁ ପ୍ରକାର ସେମାନେ ନିଜକୁ ନିଜର ଜୀବନକୁ ଆତ୍ମବଳି ଦେଇ ଏ ଅଞ୍ଚଳର ଲୋକମାନଙ୍କୁ ବା ଦେଶର ସ୍ୱାଧୀନ ଆଣିବା ପାଇଁ ସେମାନେ ଲଢ଼େଇ କରିଥିଲେ, ସେ ଫାଇଦା ବର୍ତ୍ତମାନ ଏ ଅଞ୍ଚଳର ଲୋକମାନେ କିଛି ପାଇନାହାନ୍ତି। ସରକାର ଯେତିକି ଦେଉଛନ୍ତି ଏବଂ ସ୍ୱଳ୍ପ ଭାବରେ ଦେଇଛନ୍ତି, ଯେଉଁ ଦାୟତମାନେ ରହିଲେ ତାଙ୍କର ପାରିବାରିକ ବା ତାଙ୍କର ଭବିଷ୍ୟତ ଦାୟତମାନଙ୍କର କୌଣସି ଉନ୍ନତିକରଣ ହୋଇନାହିଁ। ଯାହା କିଛି ଏ ଅଞ୍ଚଳରେ ଉନ୍ନତିକରଣ ହୋଇଛି ତାହା କିଛି ନୁହେଁ ଏବଂ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେଉଁଭଳି ଭାବରେ ଆମ ଏଠି ଗୋଟେ କଲଚରାଲ ଅନୁଷ୍ଠାନ ହୋଇଛି, ଏ କଲଚରାଲ ଅନୁଷ୍ଠାନ କିପରି ଉନ୍ନତ ଧାରଣ କରିବ ବା ଏ ଅଞ୍ଚଳର ଲୋକମାନେ ଟିକିଏ ସବୁ ପ୍ରକାର ସୁବିଧା ପାଇବେ ଏବଂ ଯାହାଫଳରେ ସେମାନେ ପୂର୍ବତନ ଦାୟମାନଙ୍କ କଥା ମନେ ପକାଇବେ। ମୋର ଗୋଟେ ସ୍ୱପ୍ନ ଥିଲା ଏଇଟା ଗୋଟେ ଆଦର୍ଶ ପୋଖରୀ କରିବୁ, ଏଇ ଯେଉଁ ନହନ ପୋଖରୀ, ସେତେବେଳେ ଆମେ ଚିନ୍ତା କରିଥିଲୁ ଯେ ଏଇଟା ଗୋଟେ ଆଦର୍ଶ ପୋଖରୀ କରିବା। ଯାହା ହଉ ସରକାରଙ୍କ ନିଦ ଭାବିଛି, ଆମେ ଭାରି ଖୁସି। ସ୍ୱପ୍ନ ଅଛି ଯେଉଁଟାକି ଏଇଟା ତ ହେଇଯାଉଛି, ଏଇଟା ବାଉଣ୍ଡରୀ ହେଲା, ଏଇଟା ଗାର୍ଡ଼ନ୍ ହେବ, ରାସ୍ତା ହେଇଗଲା, ସେ ପୋଖରୀଟା ହେଇଗଲା। ଆଉ ଗୋଟିଏ ଆମର ସ୍ୱପ୍ନ ଅଛି, ଏ ଯେଉଁ 29 ଜଣ ମରିଗଲେ ଆଜ୍ଞା, ତାଙ୍କର ଷ୍ଟାଚ୍ୟୁଟା ରହିଲେ ଆଗାମୀ ଦିନରେ ଯେଉଁମାନେ ଦାୟତ ସବୁ ରହିବେ ସେମାନେ ଚିନ୍ତା କରିବେ, ଏଇ ଆମ ବାପ କି ଆମ ପୂର୍ବପୁରୁଷମାନେ ଏଇମାନେ ଏ ଦେଶକୁ ସ୍ୱାଧୀନ କରିଥିଲେ, ସେଇ ଷ୍ଟାଚ୍ୟୁଟା ହିଁ 29 ଜଣଙ୍କର ସେ ଷ୍ଟାଚ୍ୟୁଟା ହେବା ହିଁ ନିହାତି ଦରକାର। ହେଲେ ଗୋଟେ ସୁନ୍ଦର ହେବ, ଆଉ ଏଇଟା ତ ପାର୍କ ହେବ। ଏହି ରକ୍ତ ତୀର୍ଥ ଆଜି ହୋଇପଡ଼ିଛି ଶ୍ରୀହୀନ। କେତେ ନେତା ମନ୍ତ୍ରୀ ଆସିଗଲେଣି, କେହି ବୁଝିନାହାନ୍ତି ସ୍ୱାଧୀନତା ଆଣିବାରେ ସେହି ବୀର ଶହୀଦଙ୍କ ଅବଦାନର କଥା। ଅନେକ ଦାବି ପରେ ଇରମକୁ ନାମକୁ ମାତ୍ର ମିଳିଛି ପର୍ଯ୍ୟଟନ ସ୍ଥଳର ମାନ୍ୟତା। ସ୍ଥାନୀୟ ବାସିନ୍ଦା ଭାବିଥିଲେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇବା ପରେ ନୂଆ ରୂପରେ ଗଢ଼ି ଉଠିବ ଇରମ ଶହୀଦ ମାଟି। ମାତ୍ର ଆଜି ତାହା ରହିଯାଇଛି ନାଲି ଫିତା ତଳେ। ଶହୀଦମାନଙ୍କ ପିଣ୍ଡି ଚାରିପଟେ ଲୋକମାନେ ଆବର୍ଜନା ପକାଉଛନ୍ତି। ପ୍ରତିବର୍ଷ ସେପ୍ଟେମ୍ବର 28 ଆସିଲେ ନେତା ମନ୍ତ୍ରୀ ଓ ସ୍ଥାନୀୟ ପ୍ରଶାସନର ମନେ ପଡ଼େ ଏହି ସ୍ମୃତିପୀଠର କଥା, ତାପରେ ସବୁ ନିରବି ଯାଏ। ସରକାରଙ୍କ ଫଳକରେ ଅଟକି ରହିଛି ପର୍ଯ୍ୟଟନ ସ୍ଥଳର ମାନ୍ୟତା। ସରକାରଙ୍କ ପକ୍ଷରୁ କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ହେଲେ ଅନେକ କିଛି ବାକି ରହିଯାଇଛି କରିବାକୁ। ପୀଠର ଉନ୍ନତିକରଣ ସହିତ ଶହୀଦଙ୍କ ପ୍ରତିମୂର୍ତ୍ତି ସ୍ଥାପନ, ଲାଇବ୍ରେରୀ, ସେତେବେଳର ବ୍ୟବହୃତ ସାମଗ୍ରୀଗୁଡ଼ିକୁ ଏକ ମ୍ୟୁଜିୟମ କରିବାକୁ ଦାବି ହେଉଛି। ଏଠିକାର ଯେଉଁ ଦ୍ୱିତୀୟ ଜାଣିବା ଯେଉଁଟା ସେଇଟା ଲୋକଙ୍କ ପ୍ରତି ଗୋଟେ ପ୍ରଭାବ ପଡ଼ନ୍ତା, କିନ୍ତୁ କିଛି ତ ହେବାର ନାହିଁ, ଖାଲି ଆମେ ଖାଲି କଥାରେ ଶୁଣୁଛୁ। ଯଦି ଏଠି ଗୋଟେ ଗାର୍ଡ଼େନ୍ଟା ହୁଅନ୍ତା କି ପୋଖରୀଟାକୁ ସେମିତି ଭାବରେ କରିକି ଯେମିତି ସାଇଡ଼୍ କରିକି କରାହେବା ହୁଅନ୍ତା, କିମ୍ବା ଏଇ ଯେଉଁ ଗୋଟେ ଆମର ଯେଉଁ 29 ଜଣ ଶହୀଦ ହେଇଥିଲେ ଶହୀଦଙ୍କ ପାଇଁ ତାଙ୍କର ଯଦି ଷ୍ଟାଚ୍ୟୁ ଗୁଡ଼ାକ ପ୍ରତିଷ୍ଠା କରାହୁଅନ୍ତା ସେଟା ବି ସୁବିଧା ହୁଅନ୍ତା। ଆଉ ଏଠି ଆମର ଜଣିଏ ଯେଉଁ ମରିଥିଲେ ପରିବେବା ବୋଲିକି, ତାଙ୍କ ପାଇଁ ବି କିଛି ଏଠି କରାହୋଇ ନାହିଁ, ଜଣିଏ କେବଳ ଭାରତବର୍ଷରେ କହିବାକୁ ଗଲେ ସେ ପରିବେବ ଯେ ସେ ଏକଟା ସେ ମରିଥିଲେ, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ବି ରହିବା ଦରକାର। ତେଣୁ କିଛି ଏତେ ବର୍ତ୍ତମାନ ଆମ ଇରମରେ କିଛି ହେଇନାହିଁ, ଖାଲି ଯାହା ଖାଲି ଆମେ କଥାରେ ଯାହା ଦେଖୁଛୁ, କିନ୍ତୁ କୌଣସି କାମ ଏପର୍ଯ୍ୟନ୍ତ ହେବାର ନାହିଁ। ଏ ପୀଠର ଉନ୍ନତି ହେବା ସହିତ ଏବଂ ଯେଉଁ ପୋଖରୀଟା ପାର୍କ କରାଯିବ ସେଥିପାଇଁ ସେ ଚେଷ୍ଟା କରୁଛନ୍ତି, ଏବଂ ଯେଉଁ ଅଟକଳ ମୂଲ୍ୟ କରାଯାଇଛି, ଯେଉଁ 50 ଲକ୍ଷ ଟଙ୍କା ଦିଆହେଇଛି ବର୍ତ୍ତମାନ ସୁଦ୍ଧା, ଆନୁମାନିକ ଅଟକଳ ମୂଲ୍ୟ କରାହେଇଛି
2 କୋଟି ପାଖାପାଖି ମାନେ ହେଲେ ଏହାର ଉନ୍ନତିକରଣ ହୋଇପାରିବ। ପ୍ରକୃତର ଦେଶ ପାଇଁ ଯେଉଁ 29 ଜଣ ଶହୀଦ ହୋଇଥିଲେ, 56 ଜଣ ଗୁଳିରେ ଆଘାତ ପାଇଥିଲେ, ସେମାନଙ୍କର ଆତ୍ମା ସେମାନେ ବୋଧେ ନାହାନ୍ତି, ତାଙ୍କର ଦାୟିତ୍ୱ ପରିବାରମାନେ ଅଛନ୍ତି, ସେମାନେ ତାଙ୍କର ତାଙ୍କ ପରିବାର ସେମାନେ ଜାଣନ୍ତୁ ଯେ ପ୍ରକୃତରେ ଦେଶ ପାଇଁ ଲଢ଼େଇ କରିଥିଲେ। ଏବଂ ଇଏ ମାଟି ଯେ ଆମେ ରକ୍ତତୀର୍ଥ ମାଟି ଯାହାକି ଆମେ ପରିଚୟ ନେଇ ଗର୍ବ ଅନୁଭବ କରୁଛୁ, ସେହିଭଳି ଏଠି ଉନ୍ନତିକରଣ କାର୍ଯ୍ୟ କଲେ ସମସ୍ତଙ୍କର ଆକୃଷ୍ଟ ରହିବ। ପୁଣି ଯେଉଁ କୋଷ୍ଟ କେନାଲ ଦେଇ ବ୍ରିଟିଶମାନେ ଯାତାୟତ କରୁଥିଲେ ତାହାର ପୁନରୁଦ୍ଧାର ସହିତ ଇରମ କୁଳିଖଟି ଆଡ଼ିଆଠାରେ ଥିବା ସେତେବେଳର ଫାଣ୍ଡିର ଉନ୍ନତି ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ। ପ୍ରଶାସନ ଏ ନେଇ ଉତ୍ତର ଦେବା ଯେତିକି ଜରୁରୀ ନୁହେଁ, ତାଠାରୁ ଅଧିକ ଜରୁରୀ ହେଉଛି ଆମ ତ୍ୟାଗପୁତ୍ରମାନଙ୍କ ସମ୍ମାନ ଓ ମର୍ଯ୍ୟାଦା ରକ୍ଷା କରିବା। ଆମେ ଆଶା କରୁଛୁ ଏ ଦିଗରେ ଶୀଘ୍ର ପଦକ୍ଷେପ ନିଆଯିବ। ଏଇ ଯେଉଁ ଭଗ୍ନର ଘରକୁ ଯଦି ରାଜ୍ୟ କିମ୍ବା କେନ୍ଦ୍ର ସରକାର ତ୍ୱରାନ୍ୱିତ କରିପାରନ୍ତା, ତାହେଲେ ଏହି ଇରମ ମାଟି ଆଜି ଅବିସ୍ମରଣୀୟ ହୋଇ ରହିପାରନ୍ତା। ବାସୁଦେବପୁର ସତ୍ୟକାନ୍ତ ନାୟକ, କଳିଙ୍ଗ ଟିଭି।